ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ। ଏହି ବିଷୟରେ ଆଜି ଆମେ ପଢ଼ିବା ଗଣତନ୍ତ୍ରର ସଂଜ୍ଞା ବିଷୟରେ। ଯେଉଁ ଗଣତନ୍ତ୍ର ପ୍ରତି ବିଭିନ୍ନ ଦାର୍ଶନିକମାନେ ଯେଉଁ ସଂଜ୍ଞା ପ୍ରଦାନ କରିଛନ୍ତି, ସେହି ସଂଜ୍ଞା ବିଷୟରେ ପଢ଼ିବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, ଆବ୍ରାହାମ ଲିଙ୍କନଙ୍କ ମତରେ ଗଣତନ୍ତ୍ର କ'ଣ? ଯେଉଁ ଆବ୍ରାହାମ ଲିଙ୍କନ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହାମ ଲିଙ୍କନ, ସେ ଗଣତନ୍ତ୍ର ପ୍ରତି କେଉଁ ମତ ପୋଷଣ କରିଛନ୍ତି? ଚାଲ ଆରମ୍ଭ କରିବା। କ'ଣ ନା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ। ଏହା ଆବ୍ରାହାମ ଲିଙ୍କନ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଅଧ୍ୟାପକ ସିଲିଙ୍କ ଭାଷାରେ ଗଣତନ୍ତ୍ରରେ, ମାନେ ଗଣତନ୍ତ୍ର କହିଲେ କ'ଣ ବୁଝ? ତ ସେ କ'ଣ କହିଛନ୍ତି ନା, ତାଙ୍କ ମତରେ ସେ ଦେଇଥିଲେ କ'ଣ ନା, ଗଣତନ୍ତ୍ର ଏପରି ଏକ ସରକାର, ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ। ସେ ଏମିତି ମତ ଦେଇଥିଲେ। କ'ଣ ନା, ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଅଂଶ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଏଭି ଡାଇସ୍, ଏଭି ଡାଇସ୍ଙ୍କ ମତରେ ଗଣତନ୍ତ୍ର ହେଉଛି ଏପରି ଏକ ସରକାର ଯେଉଁଥିରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶବିଶେଷ। ଏଭି ଡାଇସ୍ ସେ ଯେଉଁ ମତ ଦେଇଥିଲେ, କ'ଣ କହିଥିଲେ ସେଥିରେ ନା, ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶବିଶେଷ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଲର୍ଡ଼ ବ୍ରାଇସ୍ଙ୍କ ମତରେ ବା ଲର୍ଡ଼ ବ୍ରାଇସ୍ଙ୍କ ମତ ଅନୁଯାୟୀ, ଯେଉଁ ଲର୍ଡ଼ ବ୍ରାଇସ୍ଙ୍କ ମତ ଦେଇଥିଲେ ନା, ଯେଉଁ ସରକାରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହସ୍ତରେ ନ ରହି ସମଗ୍ର ଜନତାଙ୍କ ହସ୍ତରେ ଆଇନତଃ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ଯେଉଁ ଏବେ ଯେଉଁ ଲର୍ଡ଼ ବ୍ରାଇସ୍ କହିଛନ୍ତି କ'ଣ ନା, ଯେଉଁ ସରକାରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହସ୍ତରେ ନ ରହି ସମଗ୍ର ଜନତା ହସ୍ତରେ ଆଇନତଃ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଗେଟେଲଙ୍କ ମତରେ, ଯେଉଁ ଗେଟେଲଙ୍କ ମତ ଦେଇଥିଲେ, ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମ୍ୟ କ୍ଷମତାର ଅଧିକାରୀ ଅଟନ୍ତି। ଯେଉଁ ଗେଟେଲ ଯେଉଁ ମତ ଦେଇଥିଲେ କ'ଣ ନା, ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମ, ମାନେ ସର୍ବୋଚ୍ଚ କ୍ଷମତା ବା ବୃହତ କ୍ଷମତା ବା ସାର୍ବଭୌମତ୍ୱ, ସାର୍ବଭୌମ୍ୟ କ୍ଷମତାର ଅଧିକାରୀ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ରବର୍ଟ ଡାଲ, ଯେଉଁ ରବର୍ଟ ଡାଲ କେଉଁ ମତ ଦେଇଛନ୍ତି? ତ ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ, ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହ ସମ୍ପୃକ୍ତ ଯାହାଦ୍ୱାରା ସାଧାରଣ ନାଗରିକମାନେ ସେମାନଙ୍କର ନେତାମାନଙ୍କ ଉପରେ ଉଚ୍ଚମାନର ନିୟନ୍ତ୍ରଣ ଜାରି କରିଥାନ୍ତି। ଯେଉଁ ରବର୍ଟ ଡାଲ ମତ ଦେଇଥିଲେ କ'ଣ ନା, ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଯାହାଦ୍ୱାରା ସାଧାରଣ ନାଗରିକମାନେ ସେମାନଙ୍କର ନେତାମାନଙ୍କ ଉପରେ ଉଚ୍ଚମାନର ନିୟନ୍ତ୍ରଣ ଜାରି କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ସାର୍ତୋରୀଙ୍କ ଭାଷାରେ, ଯେଉଁ ସାର୍ତୋରୀ ଗଣତନ୍ତ୍ର ପ୍ରତି ତାଙ୍କର ମତ କ'ଣ ଥିଲା ନା, ଶାସନ ବ୍ୟବସ୍ଥାରେ ଗତିଶୀଳତା ଆଣିବା ଦିଗରେ ଗଣତନ୍ତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କ'ଣ କହିଥିଲେ ନା, ଶାସନ ବ୍ୟବସ୍ଥାରେ ଗତିଶୀଳତା ଆଣିବା ଦିଗରେ ଗଣତନ୍ତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଫରାସୀ ଦାର୍ଶନିକ ରୁଷୋ, ଯେଉଁ ଫରାସୀ ଦାର୍ଶନିକ ରୁଷୋ ଗଣତନ୍ତ୍ର ପ୍ରତି କେଉଁ ମତ ଦେଇଛନ୍ତି? କ'ଣ ନା, ଗଣତନ୍ତ୍ରରେ ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ ସହ ସମାନ। ରୁଷୋ ଯେଉଁ ମତ ଦେଇଛନ୍ତି କ'ଣ ନା, ଗଣତନ୍ତ୍ରରେ ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ ସହ ସମାନ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲଙ୍କ ମତରେ, ଯେଉଁ ଆରିଷ୍ଟୋଟଲ ଯିଏ ରାଜନୀତି ବିଜ୍ଞାନର ଜନକ, ସେ କ'ଣ ମତ ଦେଇଥିଲେ ନା, ବହୁତ ଲୋକଙ୍କ ଦ୍ୱାରା ପରିଚାଳିତ ଖରାପ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର କୁହାଯାଏ। ବହୁତ ଲୋକଙ୍କ ଦ୍ୱାରା ପରିଚାଳିତ ଖରାପ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ବର୍ନାର୍ଡ କ୍ରିକ୍, ବର୍ନାର୍ଡ କ୍ରିକ୍ କ'ଣ କହିଛନ୍ତି? ଗଣତନ୍ତ୍ର ଏକ ବାଛ ବିଚାରବିହୀନ ଶବ୍ଦ ଯାହା ସବୁବେଳେ ସାଧାରଣ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମ ସହ ଓତପ୍ରୋତ ଭାବରେ ଜଡ଼ିତ। ଯେଉଁ ଗଣତନ୍ତ୍ର ଏକ ବାଛ ବିଚାରବିହୀନ ଶବ୍ଦ ଯାହା ସବୁବେଳେ ସାଧାରଣ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମ ସହ ଓତପ୍ରୋତ ଭାବରେ ଜଡ଼ିତ। ଏହା କିଏ କହିଥିଲେ ନା, ଏହା ବର୍ନାର୍ଡ କ୍ରିକ୍ ଏ ମତ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଫାଗେଟଙ୍କ ମତରେ, ଯାହାକୁ ଫାଗେଟ, ଫୁଗୋ, ଫାଗୋ ଆମେ କହିପାରିବା, ତାଙ୍କ ଅରିଜିନାଲ ନାଁ କେହି ଜାଣିନାହାନ୍ତି। କ'ଣ କରିବା ନା, ଯେଉଁ ଆମେ ଜାଣିବା, ତ ଫାଗେଟଙ୍କ ମତରେ କ'ଣ ହେଇଛି ନା, ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ। ଯେଉଁ ଫାଗେଟ ଯେଉଁ ମତ ଦେଇଥିଲେ, କ'ଣ ହେଇଥିଲା ନା, ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ ବା ଅଯୋଗ୍ୟମାନଙ୍କୁ ନେଇ ଏ ଶାସନ ପରିଚାଳିତ ହୋଇଥାଏ। ଆଶା ଅଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।